ନମସ୍କାର ଦର୍ଶକ ବନ୍ଧୁ, ଘର ବୈଦର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ବିଭିନ୍ନ ରୋଗର ଘରୋଇ ଉପଚାର ବିଷୟରେ ଆପଣମାନଙ୍କୁ ଅବଗତ କରାଇଥାଉ। ତେଣୁ ଏସବୁ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ। ତେବେ ଏହି ଅଧ୍ୟାୟରେ ଆମେ ଉଚ୍ଚ ରକ୍ତଚାପର କାରଣ ଏବଂ ରକ୍ତଚାପକୁ କିପରି ସନ୍ତୁଳିତ ରଖିପାରିବା, ସେହି ବିଷୟରେ ଜାଣିବା। ଆପଣ ଡେସ୍କ୍ରିପସନରେ ଥିବା ଲିଙ୍କରେ ଯାଇ ମଧ୍ୟ ଉଚ୍ଚ ରକ୍ତଚାପ ବିଷୟରେ ପଢ଼ିପାରିବେ, ଯାହାକି ଓଡ଼ିଆରେ ଅଛି। ମନୁଷ୍ୟ ଶରୀରରେ ରକ୍ତଚାପ ରହିବା ଦରକାର, ମାତ୍ର ଏହା ଏକ ସନ୍ତୁଳିତ ମାତ୍ରାରେ। ରକ୍ତରେ ଚାପ ଥିବା ଯୋଗୁଁ ହିଁ ଏହା ଆମ ଶିରା ପ୍ରଶିରାରେ ପ୍ରବାହିତ ହୁଏ। ସାଧାରଣତଃ ରକ୍ତଚାପ 120/80 ରହିବା ଦରକାର। ଯେତେବେଳେ ରକ୍ତଚାପ ବଢ଼ିଯାଏ, ରକ୍ତ ଶିରା ଗୁଡ଼ିକରେ ଶୀଘ୍ର ବା ଅତ୍ୟଧିକ ଚାପରେ ପ୍ରବାହିତ ହେବାକୁ ଚେଷ୍ଟା କରେ। ଏହାଦ୍ୱାରା ଶିରା ପ୍ରଶିରା ନଷ୍ଟ ହେବାର ସମ୍ଭାବନା ଥାଏ। ଉଚ୍ଚ ରକ୍ତଚାପ ଦ୍ୱାରା ଭାରତର ଅନେକ ଲୋକ ରୋଗଗ୍ରସ୍ତ ଅଟନ୍ତି। ଏହାକୁ ଏକ ନୀରବ ହତ୍ୟାକାରୀ ବୋଲି ମଧ୍ୟ କୁହାଯାଇପାରିବ, କାରଣ ଏହାର କୌଣସି ଲକ୍ଷଣ ନଥାଏ। ଯେପର୍ଯ୍ୟନ୍ତ ଆପଣଙ୍କ ଶରୀରର କିଛି ଗୁରୁତର ଆଘାତ ନ ହୋଇଛି, ସେ ପର୍ଯ୍ୟନ୍ତ ଅନେକ ଲୋକ ଏହାକୁ ଜାଣିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା, କେଉଁ କେଉଁ ଉପାୟରେ ଆପଣ ଏହି ଉଚ୍ଚ ରକ୍ତଚାପକୁ ଶରୀର ମଧ୍ୟରେ ସନ୍ତୁଳିତ କରି ରଖିପାରିବେ। ପ୍ରଥମଟି ହେଉଛି ବ୍ୟାୟାମ ଓ ପ୍ରାଣାୟାମ। ଦିନକୁ 30ରୁ 45 ମିନିଟ୍ ଶାରୀରିକ ଯୋଗ କରନ୍ତୁ। ଏହା ସୁସ୍ଥ ଜୀବନଚର୍ଯ୍ୟାର ଏକ ପ୍ରମୁଖ ଅଂଶ। ଏହା ରକ୍ତଚାପକୁ ସନ୍ତୁଳିତ ରଖିବା ସହିତ ମନକୁ ଏବଂ ଶରୀରକୁ ତାଜା ରଖିଥାଏ। ମଧୁମେହ ଏବଂ ଅନ୍ୟାନ୍ୟ ରୋଗଠାରୁ ମଧ୍ୟ ଦୂରେଇ ରହିଥାନ୍ତି ଏହି ବ୍ୟାୟାମ ଓ ପ୍ରାଣାୟାମ କରୁଥିବା ଲୋକମାନେ। କୌଣସି ଜିମ୍ ଅପେକ୍ଷା ବାହାରର ଖୋଲା ପବନରେ ବ୍ୟାୟାମ କରିବା ଭଲ। କିଛି ସମୟ ଚାଲିବା, ପହଁରିବା, ଦୌଡ଼ିବା, ଏସବୁ ବ୍ୟାୟାମ କରିବା ଦେହ ପାଇଁ ଭଲ। ଦ୍ୱିତୀୟତଃ ଆମେ ଯିବା ଖାଦ୍ୟାଭ୍ୟାସ। ଫଳମୂଳ, ସବୁଜ ପନିପରିବା ଏବଂ ଶସ୍ୟ ଜାତୀୟ ଖାଦ୍ୟ ଖାଇବା ଦରକାର। କମ୍ ଫ୍ୟାଟ୍ର କ୍ଷୀର, ଦହି ଏବଂ କମ୍ କ୍ୟାଲୋରିର ମାଂସ ଖାଇବା ଦରକାର। ପ୍ୟାକେଜ୍ ଫୁଡ଼୍ ଓ ମଟନ୍ ଠାରୁ ନିଜକୁ ଦୂରରେ ରଖନ୍ତୁ, ଯାହାଦ୍ୱାରା ଆପଣ ସୁସ୍ଥ ଜୀବନଯାପନ କରିପାରିବେ। ଏବେ ଚାଲନ୍ତୁ ଲୁଣର ମାତ୍ରା ବିଷୟରେ ଜାଣିବା। ଖାଦ୍ୟରେ କେତେ ମାତ୍ରାର ଲୁଣ ରହିବା ଦରକାର? ସୋଡ଼ିୟମର ମାତ୍ରାକୁ ଖାଦ୍ୟରୁ ଟୋଟାଲି କାଢ଼ିଦେବା ହିଁ ଭଲ। ଅଧିକ ଲୁଣ ଖାଇବା ଦ୍ୱାରା ଶରୀରରେ ପାଣିର ମାତ୍ରା ବଢ଼ିଥାଏ, ଯାହା ଉଚ୍ଚ ରକ୍ତଚାପର କାରଣ ହୋଇପାରେ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ସୋଡ଼ିୟମ ଗ୍ରହଣକୁ 1500 ମିଲିଗ୍ରାମରୁ 2000 ମିଲିଗ୍ରାମ ମଧ୍ୟରେ ରଖିବା ଦରକାର, ଯାହାକି ଆମ ଘରେ ବ୍ୟବହାର ହେଉଥିବା ଗୋଟିଏ ଚାମଚର ଅଧାରୁ କମ୍। ତୃତୀୟତଃ ଆମେ ଯିବା ଓଜନ। ଶରୀରରେ କେତେ ମାତ୍ରାର ଓଜନ ରହିବା ଦରକାର? ଓଜନ ଏବଂ ରକ୍ତଚାପ ପରସ୍ପର ଅତି ଘନିଷ୍ଠ ଅଟନ୍ତି। ଓଜନ କମାଇବା ଦ୍ୱାରା ରକ୍ତଚାପ ସନ୍ତୁଳିତ ରୁହେ। ଅତ୍ୟଧିକ ଓଜନ ଏବଂ ମେଦବୃଦ୍ଧି ଉଚ୍ଚ ରକ୍ତଚାପ ସହ ଅନ୍ୟାନ୍ୟ ସାଂଘାତିକ ରୋଗର ମଧ୍ୟ କାରଣ ହୋଇପାରେ। ପୁରୁଷମାନଙ୍କ ଅଣ୍ଟାର ମାପ ପ୍ରାୟତଃ 40 ଇଞ୍ଚରୁ କମ୍ ରହିବା ଦରକାର ଏବଂ ମହିଳାମାନଙ୍କର 35 ଇଞ୍ଚରୁ କମ୍ ରହିବା ଦରକାର, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ଓଜନ ଏକ ସନ୍ତୁଳିତ ମାତ୍ରାରେ ଅଛି, ଯାହାଦ୍ୱାରା ଆପଣଙ୍କ ରକ୍ତଚାପ ମଧ୍ୟ ଶରୀର ମଧ୍ୟରେ ଏକ ସନ୍ତୁଳିତ ମାତ୍ରାରେ ରହିପାରିବ। ନିକୋଟିନ୍କୁ ଦୂରରେ ରଖନ୍ତୁ ଏବଂ ନିକୋଟିନ୍ ଠାରୁ ଆପଣମାନେ ଦୂରରେ ରୁହନ୍ତୁ। ଧୂମ୍ରପାନ କରିବାର କିଛି ସମୟ ଯାଏଁ ରକ୍ତଚାପ ବୃଦ୍ଧି କରିଥାଏ ଅଥବା ଶରୀରରେ ରକ୍ତଚାପ ବଢ଼ିଯାଏ। ଉଚ୍ଚ ରକ୍ତଚାପ ରୋଗୀ ଯଦି ଧୂମ୍ରପାନ କରୁଥାନ୍ତି, ତେବେ ତାଙ୍କ ଜୀବନ ପାଇଁ ବିପଦ ଆସିପାରେ। ଏହା ସହ ଅତ୍ୟଧିକ ମଦ୍ୟପାନ ମଧ୍ୟ ବିପଦ ସାବ୍ୟସ୍ତ ହୋଇପାରେ। ତେଣୁ ଏହି ଯେଉଁ ସବୁ ମେଥଡ଼ କୁହାଗଲା, ନିକୋଟିନ୍କୁ ଦୂରେଇବା, ଓଜନ କମେଇବା, ଲୁଣର ମାତ୍ରା କମେଇବା, ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଆଣିବା, ବ୍ୟାୟାମ ଏବଂ ପ୍ରାଣାୟାମ କରିବା, ତେବେ ଏହି ଜିନିଷ ଗୁଡ଼ିକ ଯଦି ଆପଣ ଜୀବନଚର୍ଯ୍ୟାରେ ଆପଣଙ୍କର ବିନିଯୋଗ କରନ୍ତି, ତେବେ ଆପଣ ଉଚ୍ଚ ରକ୍ତଚାପକୁ ନିହାତି ସନ୍ତୁଳନରେ ରଖିପାରିବେ। ତେବେ ଏସବୁ ସହିତ ମଧ୍ୟ ଆପଣ ହୃଦଘାତ, କିଡ଼ନୀ ଖରାପ ହେବା ଇତ୍ୟାଦି ଆଶଙ୍କାରୁ ମଧ୍ୟ ଦୂରରେ ରହିପାରିବେ। ଧନ୍ୟବାଦ।